ପାଣି ଅସୁବିଧା ପାଣି ନାହିଁ ପାଞ୍ଚ ବର୍ଷର ପିଲା କେନାଲରେ ପାଣି ଗଲାବେଳେ ବୁଡ଼ି ଯାଉଛନ୍ତି ଏଇ ଯୋଉ ଢେଣା ପଥରରେ ଯାଉଛନ୍ତି ଚାଲିକିରି ଗୋଡ଼ ହାତ ଖଣ୍ଡିଆ ହେଉଛି ସ୍କୁଲ ପାଇଁ ପିଲା ଛୁଆ ପାଠ ପଢ଼ିବାକୁ କେଉଁଠି ଯାଉଛନ୍ତି ଦାସରଥପୁର ଦାସରଥପୁର ସ୍କୁଲ ହେଲା ଲାଗିଗଲା ଏଠି ଥିଲା ଗୋଟେ ପିଲା କମିଗଲା ବୋଲିକି ଭାଙ୍ଗିଦେଲେ ସ୍କୁଲ ଗୋଟେ ପିଲା କମିଲା ବୋଲିକି ଭାଙ୍ଗିଦେଲେ ସ୍କୁଲ ଏଠି ପିଲେ ଯାଉଛନ୍ତି କଦରରେ ତଥାପି ଆମେ ତାଙ୍କ ମା ମାନେ ସବୁ କାଖେଇକି ନେଇକି ଯାଉଛୁ ପୁଣି ବର୍ଷା ଦିନେ ଆଉ ଏଇ ଦାସରଥପୁର ରହୁଛି କହିଲେ ଏଇ ଗାଁକୁ ଝିଅ ଦବୁ ଏଇଟା କିଏ ମୁଣ୍ଡେଇକି ଆସିବ ଏ ଗାଁକୁ କିଏ ବୋହୁ ନବୁ ମନା କଲେ ହେନ୍ତି ମୁଣ୍ଡେଇ ମୁଣ୍ଡେଇ ଆସିଲେ ହେନ୍ତି ଦେଇକି ଖାଇ ପିଇକି ଗଲେ ଆଉ କ'ଣ କରିବୁ ଦା ହାତ କାଦୁଅ ହେଇକି ଆଗରେ ଏତେ ବନ୍ଧୁକୁ ଆମେ ଡ୍ରେସ୍ ଆଣିକି ରଖିଛୁ ସବୁ ହେଇ ହାତ କାଦୁଅରେ ଦା ହେଇକି ଗଲେ କାଦୁଅରେ ବସିକି ଖାଇକି ଗାଁର ଲୋକ ସବୁ କି କାମ କରନ୍ତି ମାଉସୀ ଗାଁର ଲୋକ ସବୁ କ'ଣ କାମ କରନ୍ତି ଗାଁର ଲୋକ ଖାଲି ଚାଷ କାମ କରନ୍ତି ଜମିବାଡ଼ି ଚାଷ କରନ୍ତି ଗାଈ ଗୋରୁ ରଖନ୍ତି ଏତିକି କାମ ଚାକିରି ବୋଲି ଆମ ଗାଁର ଏବେ ଗୋଟିଏ ପିଲା ଆର୍ମିରେ ଯାଇଛି ଗୋଟିଏ ପିଲା ଆଉ ଗାଁରେ ଆଉ କେହି ଚାକିରି କରୁନାହାନ୍ତି ନା ନା କାହିଁକି ଆଉ ପାଠ ସାଠ ତ ପଢିବା ଅସୁବିଧା ଯିବେ କଣ ଆମେ ତ ସେତେବେଳେ ଆମ ପିଲାମାନଙ୍କୁ କହିଲୁ ତମେ କେନାଳ ବନ୍ଧରେ ଯାହାନି ବୁଡ଼ିକି ମରିଯିବ ଆମର ପାଠ ଦରକାର ନାହିଁ ଏଇ ପିଲାଟା କଷ୍ଟେ ମଷ୍ଟେ ଗଲା ହେଲେ ସେ ଚାକିରି ଟିକେ କରିଛି ଏଇ ପିଲାମାନେ ଯାହା ପଢିଛନ୍ତି ତାଙ୍କ ଜୀବନରେ ଆଉ କେଉଁଠିକି ଯୋଗ୍ୟ ନୁହଁ ଏଇ ରାତି ଅନ୍ଧାର ହେଲେ କି ଗୋଟେ ଭଲ ମନ୍ଦ ହେଲେ ଆମ ପିଲା କେମିତି ଆସିବେ କ'ଣ କରିବା ଆମେ ହାଡ଼େ ଲାଇଟ୍ ଧରିକି ବଇଛୁ କେନାଳ ବନ୍ଧ ତମେ ନିଜେ ଦେଖିକି ଯାହା କହିବ କେନାଳ ବନ୍ଧ ପାଣି ଅସୁବିଧା ସ୍କୁଲ ଗୋଟେ ପିଲା ଯୋଉ କମିଲା ମୋର ଏଡ଼େ ଏଡ଼େ ନାତି ନାତୁଣୀ ସବୁ ଯାଉନାହାନ୍ତି ସ୍କୁଲ କାହିଁକି ଏଇ ଢେଲା ରାସ୍ତାରେ ଗୋଟେ ବେଡ଼ା ରାତି ମୋର ଅଛି ସେ କହୁଛି ସାଇକେଲ ମା ଗଡ଼ୁନି ମୁଁ ଯିବିନି କାଲି ଗୋଟେ ନାତୁଣୀ ପଡ଼ିକି ଖଣ୍ଡିଆ ହେଇକି ଆସିଛି ସେ ଆଜି ମଙ୍ଗୁନଥିଲା ତା ବାପା ପାଟି କରିବାରୁ ସେ ଯାଇଛି ମାନେ ପିଲା ଛୁଆଙ୍କର ଗୋଡ଼ ହାତ ଖଣ୍ଡିଆ ଖାବରା ହେଉଛି ରାସ୍ତା ଖଣ୍ଡିଆ ଖାବରା ହେଉଛି ପିଲା ମଙ୍ଗୁନାହାନ୍ତି ବି ଏଇ ଢେଲାରେ ସାଇକେଲ ନେଇକି ଯାଇପାରୁନାହାନ୍ତି ଛୋଟ ପିଲା ଧର ଛୋଟ ସାଇକେଲ ମୋର ଗୋଟେ ନାତି ଚଲଉଛି ସିଏ ସିନା ରୋଡ଼ ରାସ୍ତା ହେଲେ ସେ ପଳେଇବ ଏ ଢିମାରେ ସେ ଯାଉନି ତିନିଥର ପଡ଼ିଲାରେ ଆମେ ତାକୁ ସ୍କୁଲ ଛାଡ଼ୁନୁ ଥରେ ମୁଣ୍ଡ ଫଟେଇଲା ଥରେ ଆଣ୍ଠୁ ଛିଣ୍ଡେଇଲା ଥରେ କହୁଣି ଛିଣ୍ଡେଇଲା ଏଇ ଯୋଗୁଁ ଆମେ ଧାନ ଗୋଟେ ପିଲା ଯୋଗୁଁ ଆମ ଗାଁ ସ୍କୁଲ ବି କଟିଗଲା ଛୁଆମାନେ ଏଇଠି ସୁରୁଖୁରୁରେ ଯାଉଥିଲେ ସେତେବେଳେ ନାରଣ ମାଷ୍ଟର ଆମ ଗାଁ ମାଷ୍ଟର ସେ ଦାସରଥପୁର ପଢ଼ଉଥିଲା ଆମେ ଶାନ୍ତିରେ ଆମ ଛୁଆ ଟିକେ ପଢ଼ୁଥିଲେ ବଡ଼ ହେଲା କ'ଣ ଦାସରଥପୁର ଷଷ୍ଠ କ୍ଲାସରେ ନାଁ ଲେଖୁଥିଲେ ଏଠି ପଞ୍ଚମ ଯାଏ ଥିଲା ଛୋଟ ପିଲା ରାସ୍ତାରେ ଗାଡ଼ି ସାଇକେଲ ଚଲେଇବା କଷ୍ଟକର ଆଉ ପିଲାଟା କମିଗଲା ବୋଲି ସ୍କୁଲଟା ଆମର ଭାଙ୍ଗିଗଲା ଏଠୁ ନା ଆମ ପିଲା ବର୍ତ୍ତମାନ ବେକାର ଛୋଟ ପିଲା ଆମେ ଛାଡ଼ିପାରିବୁ କି ଆମେ ଗରିବ ଲୋକ ବନ୍ଦ ହେଇକି ଛୁଆକୁ ସ୍କୁଲ ଛାଡ଼ିପାରିବୁ ଆମେ ବିଲ ବାରି ଦିନେ ଧାନ ରହିଯିବୁ କି ଦଶଟା ବେଳକୁ ଯାଉ ଧାନ ରହିଯିବୁ ଯାହାରୁ ବାରଟା ନହେଲେ ଆମେ ବିଲରୁ ଆସିବୁନୁ ଆମେ ଦଶଟା ବେଳେ ଛୁଆକୁ ନବୁ କେତେବେଳେ ପାଞ୍ଚ ସାତ ବର୍ଷର ଛୁଆ ପାଣି କାଦୁଅରେ ଏଇଥିରେ ଛୁଆ ଯିବେ କେନାଳରେ ଫୁଲ ପାଣି ହେ ପାଣି ଭିତରେ ଛୁଆକୁ ଛାଡ଼ିବାକୁ ଆମକୁ ଇଚ୍ଛା ନୁହଁ ପିଲାଟେ ତ ମରିଯିବ ପାଠରୁ ଆମେ କ'ଣ ପାଇବୁ କଥା ହେଉଛି ଏଇଆ କ'ଣ ଏ ପାଣି ଗୋଟେ କେତେ କିଡ଼ନୀ ଖରାପ କେତେ କ'ଣ ହେଉଛି ଆମର ମୁଣ୍ଡିଆ ତଳ ବୋଲି ଆମେ କ'ଣ ଖୋଲା କୂଅ ପାଣି ନଳକୂଅ ପାଣି ହଁ ପିଇ ଦିଅ ପିଲେ ଯାଉ ଆମ ଗାଁକୁ ଦୁଇ ବର୍ଷ ଦେଢ଼ ବର୍ଷ ହେଲା ପାଣି ଟ୍ରାଏଲ କରାହେଉଛି ବନ୍ଧ ପୋଖରୀ ପାଣି ଟ୍ରାଏଲ କରାହେଉଛି ପାଣି ବି ଆସୁନି ଆମେ କ'ଣ ସୁବିଧାର ନେତା ମନ୍ତ୍ରୀ ସରପଞ୍ଚ ସମସ୍ତେ ଆସୁଛନ୍ତି ଗାଁକୁ ତାଙ୍କ ଦରକାର ବେଳେ କହୁଛନ୍ତି ଆମେ ଏଇଟା କରିବୁ ହେଇଟା କରିବୁ ଦେଖିଲା ବେଳକୁ କେହି ନାହିଁ କେହି ନାହିଁ ଏବେ ଟିକେ ଟିକେ ରାସ୍ତାଘାଟ ଯେଉଁ ନୂଆ ନୂଆ ସରପଞ୍ଚ ସବୁ ହେଲେ ଯାହା ଟିକେ କରିଛନ୍ତି ନହେଲେ ଆମ ଗାଁର ସୁବିଧା ବୋଲେ କିଛି ନାହିଁ ମେନ୍ ହେଲା ସ୍କୁଲ ପାଣି ଆଉ ଏ କେନାଳ ବନ୍ଧ ଏଇ ତିନିଟା ଜିନିଷ ନହେଲେ ଆମ ଗାଁ ଉପକୃତ ହେଇପାରିବ ନାହିଁ ଆମ ଛୁଆ ତ ମୂର୍ଖ ହେଲେ ଆମ ଗାଁ ଉପକୃତ ହେବ କ'ଣ